ବର୍ତ୍ତମାନ ପ୍ରାଚୀନତମ କଥାକୁ ଆଧୁନିକତାର ରୂପ ଦିଆଯାଉଛି କେବଳ, କିନ୍ତୁ ନିଶ୍ଚିତ ଭାବେ ଆମର ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଛି ତାକୁ ଧ୍ୟାନ ଦିଆଯାଉଛି। ଗତକାଲି ମଧ୍ୟ ଏ ବାବଦରେ ଯିଏ ରହିଛନ୍ତି ମନ୍ଦିରର ଟ୍ରଷ୍ଟ ଚମ୍ପତ ରାୟ, ସେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମୁଁ ରାମ ପଥର ରହିଛି, ଆପଣ ଦେଖିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଚାରୋଟି କରିଡରରେ ଡିଭାଇଡ୍ କରାଯାଇଛି। ଧର୍ମପଥ ଏବଂ ରାମପଥ, ଇଏ ଦୁଇଟି ପ୍ରମୁଖ ପଥ। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିବେ ତାହା ରହିଛି ଧର୍ମପଥ। ବର୍ତ୍ତମାନ ମୁଁ ରାମ ପଥର ରହିଛି, କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି ରାମ ପଥର ଆପଣ ଭିଜୁଆଲ ଦେଖିପାରୁଥିବେ ମନ୍ଦାକିନ। ଇଏ ହେଉଛି ସିଧାସଳଖ ରାମ ମନ୍ଦିର ଯିବା କୁ ଇଏ ରାସ୍ତା। ମାତ୍ର ଏଇ ରାସ୍ତାରୁ 100 ମିଟର ଗଲେ ଭବ୍ୟ ଦିବ୍ୟ ରାମ ମନ୍ଦିର ପଡିବ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଇଏ ଏଣ୍ଟ୍ରି ଗେଟ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୁଇଟି ବିଶାଳ ଏଣ୍ଟ୍ରି ଗେଟ୍ ନିର୍ମାଣ କରାଯାଉଛି ଏବଂ ତାର କାରୁକାର୍ଯ୍ୟ ମଧ୍ୟ ଠିକ୍ ମନ୍ଦିର ଶୈଳୀରେ ହେଉଛି। ମୁଁ ପୂର୍ବରୁ ଚିତ୍ର ଦେଖାଉଥିଲି, ରେଲୱେ ଷ୍ଟେସନର କାରୁକାର୍ଯ୍ୟ ମଧ୍ୟ ଠିକ୍ ମନ୍ଦିର ସ୍ୱରୂପରେ କରାଯାଇଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଯେତେବେଳେ ଆପଣ ଆସିବେ ରାମ ମନ୍ଦିରକୁ ଯିବା ପାଇଁ ପ୍ରବେଶ କରିବେ, ଇଏ ହେଉଛି ତାର ପ୍ରବେଶ ପଥ, ମୁଖ୍ୟ ପ୍ରବେଶ ପଥ। ଏଠି ଦୁଇ ପ୍ରକାର ସୁବିଧା ରହିବ। ଯେଉଁମାନେ ଦିବ୍ୟାଙ୍ଗମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନଙ୍କୁ ଯେଉଁ ଇଲେକ୍ଟ୍ରିକ୍ ବ୍ୟାଟେରୀ ଗାଡ଼ି ତାର ମଧ୍ୟ ବ୍ୟବସ୍ଥା ରହିବ, ତା ସାଇଟ୍ରେ ରହିବ ଏବଂ ଆଉ ଗୋଟେ ଛାଉଣି ଟାଇପ୍ର ଆପଣ ଦେଖୁଥିବେ। କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି, ଇଏ ଖରାଦିନ ପାଇଁ ଲକ୍ଷ୍ୟ କରିକି ବନାଯାଇଛି, ଯେଉଁଟାକି ଉପରେ ଛାତ ଟାଇପ୍ର ରହିବ। ଯେଉଁ ଯାତ୍ରୀମାନେ ଆସିବେ, ଯେଉଁ ଚାଲିକି ଯିବେ, ଜେନେରାଲି ଯେତେବେଳେ ପଥର ଉପରେ ଆପଣ ଚାଲିକି ଯାଆନ୍ତି ସେତେବେଳେ ପଥର ଗୁଡ଼ିକ ଖରାଦିନେ ମନ୍ଦାକିନ ବହୁତ ତାତି ଥାଏ, ତେଣୁ ସେ ତାତିରୁ ରକ୍ଷା କରିବା ପାଇଁ ଉପରେ ଷ୍ଟେୟାର୍ର ବ୍ୟବସ୍ଥା କରାହେଇଛି, ଛାଉଣି କରାହେଇଛି। ତଳେ ଯେଉଁ ଯାତ୍ରୀମାନେ ଆସିବେ ସେମାନେ ଛାଇରେ ବିଶ୍ରାମ ମଧ୍ୟ କରିପାରିବେ ଏବଂ ଚାଲିକି ମଧ୍ୟ ସୁରୁଖୁରୁରେ ଯିବେ। ଯେଉଁ ଯାତ୍ରୀମାନେ ରାମଲାଲାଙ୍କ ଦର୍ଶନ ପାଇଁ ଆସିବେ, କାହିଁକି ନା ଦେଖନ୍ତୁ ଭଗବାନ କଥାରେ ଅଛି କଷ୍ଟ କିଲେ କ୍ଲିଷ୍ଟ ମେଣ୍ଟେ, ତେଣୁ ଯେମିତି କୌଣସି ଯାତ୍ରୀଙ୍କୁ କୌଣସି ଅସୁବିଧା ନ ହେଉ, ତେଣୁ ଟିକିନିକି କଥାକୁ ଏଠି ଧ୍ୟାନ ଦିଆଯାଉଛି। ସିଭ ଲାଇନ୍ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ କଥା କୁହନ୍ତୁ, ଆପଣ ଦେଖିବେ ଏଠି ଇଏ ଏରିଆରେ କୌଣସି ଇଲେକ୍ଟ୍ରିକ୍ ତାର ବାହାରେ ଝୁଲୁଥିବାର ଆପଣ ଦେଖିବେନି। ସମ୍ପୂର୍ଣ୍ଣ ଇଲେକ୍ଟ୍ରିଫିକେସନକୁ ଅଣ୍ଡରଗ୍ରାଉଣ୍ଡ କରାଯାଇଛି, ଯେମିତି କୌଣସି ଜାଗାରେ ପାଣି ଜମି ନ ରହେ, ସେଥିପାଇଁ ମଧ୍ୟ ବେଟର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟବହାର କରାଯାଇଛି ଏବଂ ସିଧାସଳଖ ଲକ୍ଷ୍ୟ କରାଯିବ ଯଦି ଏଇ ଯେଉଁ ବର୍ଷା ପାଣି ଜମିକି ଯେମିତି ସରୋଜକୁ ଡାଇରେକ୍ଟ ନଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫ୍ୟୁଚରରେ ନଗର ନିଗମକୁ ନେଇକି ଯେମିତି ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ନ ହୁଏ ମନ୍ଦିର ପ୍ରଶାସନ ସହିତ, ତେଣୁ ମନ୍ଦିର ଭିତରେ ଯେଉଁ ଟ୍ରଷ୍ଟ ଏରିଆ ରହିଛି ବା ଯେଉଁ 50 ଏକର ଜାଗା କଥା କୁହାଯାଉଛି, ତେଣୁ ସେ ସମ୍ପୂର୍ଣ୍ଣ ଏରିଆରେ ଯେମିତି ନଗର ନିଗମକୁ କୌଣସି ପ୍ରେସର ନ ହୁଏ, ସେମାନେ ଯେମିତି କୌଣସି ଚାପରେ ନ ରୁହନ୍ତି, ତେଣୁ ସେଥିପାଇଁ ମନ୍ଦିର ପ୍ରଶାସନ ଯେଉଁ ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ମୁତୟନ ରହିଛନ୍ତି, କାହିଁକିନା ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଭିତରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠି ପହଞ୍ଚିଛନ୍ତି, ପାଖାପାଖି ଅଧଘଣ୍ଟା ହେଲା ସେ ଭିତରକୁ ଯାଇଛନ୍ତି, ରାମ ମନ୍ଦିର କାର୍ଯ୍ୟର ପୂରା ତଦାରଖ କରୁଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି ମନ୍ଦାକିନ, 30 ତାରିଖ ଦିନ ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଅଯୋଧ୍ୟା ଆସିବେ, ରେଲୱେ ଷ୍ଟେସନ ବିମାନ ବନ୍ଦର ଇନାଗୁରେସନ କରିବେ, ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସରପ୍ରାଇଜ ଭିଜିଟ୍ ରହିଥାଏ, ତା ଆମେ ପାର୍ଲାମେଣ୍ଟରୁ ଦେଖିଛୁ, ଯେତେବେଳେ ପାର୍ଲାମେଣ୍ଟ କାର୍ଯ୍ୟ ହେଉଥିଲା ଅନେକ ସମୟରେ ସେ ସରପ୍ରାଇଜ ଭିଜିଟ୍ କରିଦିଅନ୍ତି, କାଳେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏପଟେ ବୁଲିଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ସବୁ ରାସ୍ତା ଗୁଡ଼ିକୁ ସର୍ବପ୍ରଥମେ କ୍ଲିୟର କରିକି କାମ କରାଯାଉଛି। ଯଦି ପ୍ରଧାନମନ୍ତ୍ରୀ ବାଇଚାନ୍ସ ସରପ୍ରାଇଜ ଭିଜିଟ୍ କରିବା ପାଇଁ ମନ ହୁଏ, କାହିଁକି ନା ଯେହେତୁ ଅଯୋଧ୍ୟା ଆସୁଛନ୍ତି, ହୁଏତ ସେ ନିଜକୁ ଅଟକେଇ ନପାରନ୍ତି, ଆସିଯାଇ ପାରନ୍ତି, କିନ୍ତୁ କୌଣସି ଅଫିସିଆଲ ସୂଚନା ନାହିଁ, ଯଦି ଆସିବେ ସେ ପ୍ରକାର ମଧ୍ୟ ଧ୍ୟାନ ରଖିକି ବ୍ୟବସ୍ଥା କରାହଉଛି। ଆମେ କହିପାରିବୁ ପୁରା ଚଳଚଞ୍ଚଳ ହେଉଠିଛି ଅଯୋଧ୍ୟା ଧାମ। ଅଯୋଧ୍ୟା ଧାମରେ ପ୍ରତିଟି ଜାଗାରେ ବିକାଶ କେମିତି ପହଞ୍ଚିବ ଏବଂ ସବୁଠି ରାମଙ୍କର କଥାକୁ କେମିତି ଉଜ୍ଜୀବିତ କରାଯିବ ସେ କଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଗୋଟେ ଲାଇଟ୍ ପୋଷ୍ଟର ଚିତ୍ର କ୍ୟାମେରା ପର୍ସନ ଆଜି ଯୋଉ କହିବି, ଆପଣ ଦେଖିବେ ମନ୍ଦାକିନ ଯୋଉ ରାମ ପଥ ରହିଛି, ଯୋଉ ଲାଇଟ୍ ପୋଷ୍ଟ ଗୁଡିକ ଆପଣ ଦେଖୁଛନ୍ତି, ସେ ଲାଇଟ୍ ପୋଷ୍ଟରେ ମଧ୍ୟ ଧନୁ, ଯୋଉ କୁଦଣ୍ଡ କଥା କୁହାଯାଏ, କୁଦଣ୍ଡ ଧାରୀ ଶ୍ରୀ ରାମ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ସେ କୁଦଣ୍ଡ ଆକୃତିରେ ମଧ୍ୟ ଲାଇଟ୍ ପୋଷ୍ଟ ଗୁଡିକୁ ରଖାଯାଇଛି। ଆପଣ ଦେଖିପାରୁଥିବେ ଦୁଇ ସାଇଡ୍ରେ ଯୋଉ ବଲ୍ବ ଲାଗିଛି ଏବଂ ଯୋଉ ଷ୍ଟାଣ୍ଡଟି ରହିଛି ସେ ଷ୍ଟାଣ୍ଡଟି ଧନୁ ତୀର ଆକୃତିର ଏବଂ ଉପରେ ଯୋଉ ରହିଛି ତା ଧନୁ ସର ଆକୃତି ଦିଆଯାଇଛି। ଏଇଠୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ ଯେ ରାସ୍ତା କୁହନ୍ତୁ, ଲାଇଟ୍ ପୋଷ୍ଟ କୁହନ୍ତୁ, ସାଇଟ୍ର କାନ୍ଥ ସଜେଇବା କଥା କୁହନ୍ତୁ, ସବୁ ଜିନିଷକୁ ରାମଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଦୁଇ ସାଇଡ୍ର ଇଏ ଯୋଉ ଘର ଦେଖୁଛନ୍ତି, ଇଏ ହେଉଛନ୍ତି ସାଧାରଣ ଲୋକଙ୍କର ଘର, କିନ୍ତୁ ଏଠି ପ୍ରଶାସନ ନିଜ ହାତକୁ ସେ କଥା ମଧ୍ୟ ନେଇଛି, ସବୁ ଘରକୁ ଗୋଟିଏ କଲର୍ରେ ରଙ୍ଗାୟିତ କରାଯାଉଛି ଏବଂ ଯେତେବେଳେ ଆପଣ ଆସିବେ ଗୋଟେ ଆଧ୍ୟାତ୍ମିକ ଫିଲିଙ୍ଗସ ଯେମିତି ଲୋକମାନଙ୍କୁ ମିଳିବ ଏବଂ ଖାସ କରି ତୀର୍ଥ ଗୁଡ଼େ କୁହାଯାଏ, ତୀର୍ଥଯାତ୍ରୀଙ୍କର ବହୁତ ସମାଗମ ହୁଏ, ବଡ଼ ସମାଗମ ହୁଏ ଅଯୋଧ୍ୟାରେ, ତେଣୁ ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ସେମାନଙ୍କୁ ମଧ୍ୟ ସେମିତି ଆଧ୍ୟାତ୍ମିକ
ଭାବନା ଉଜ୍ଜୀବିତ ହଉ, ତେଣୁ ସେ ପ୍ରତି ମଧ୍ୟ ଧ୍ୟାନ ଦେଖାଉଛୁ ଆମେ କହିପାରିବୁ। ଗଗନ ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ଦୃଶ୍ୟ ବି ଆମକୁ ଦେଖାଉଛନ୍ତି, ରଙ୍ଗ ବଦଳୁଛି ସତ, ବିକାଶ ହଉଛି ସତ, କିନ୍ତୁ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ଯୋଉ ପୌରାଣିକ ଚିନ୍ତାଧାରା ରହିଛି, ଯୋଉ ସଂସ୍କୃତି ଆମର ରହିଛି, ଯୋଉ ପରମ୍ପରାକୁ ଆମର ରହିଛି, ତାହାକୁ ଭୁଲି ନାହାନ୍ତି କେନ୍ଦ୍ର ସରକାର, ଏହାକୁ ନଜରରେ ରଖିଛନ୍ତି। ଆପଣ ନଜର ରଖିଥାନ୍ତୁ ଅଯୋଧ୍ୟା ଉପରେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।